ଭାରତୀୟ ଜନତା ପାର୍ଟି ଗତ 4.5 ବର୍ଷ ହେଲା ଯେଉଁ ପ୍ରକାର ଭାବରେ ପ୍ରତାରଣା କରିଆସିଛି ଚାଷୀ କୂଳକୁ ଏବଂ ଚାଷୀମାନଙ୍କୁ, ତାର ଉତ୍ତର ତ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଚାଷୀମାନେ ଦେବେ। କିନ୍ତୁ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା କାଳିଆ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଆଜି ମଧ୍ୟ ତା'ର ଇନଗ୍ରେସନ୍ ରହିଛି, ତାକୁ ଦେଖିକରି ଭାରତୀୟ ଜନତା ପାର୍ଟି ଭୟଭୀତ ହୋଇଯାଇଛନ୍ତି। ସେମାନେ ବିଗତ ଦିନରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଥିଲା ସେଟାକୁ ବୃଦ୍ଧି କଲେ ନାହିଁ, ଦେଢ଼ ଗୁଣ। ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କଲେ ନାହିଁ, ଚାଷୀମାନଙ୍କ ସହିତ ପ୍ରତାରଣା କଲେ। ଅପରପକ୍ଷରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ କାଳିଆ ଯୋଜନାକୁ ଲଞ୍ଚ କରିଛନ୍ତି ଏବଂ ଏଥିରେ ଚାଷୀମାନଙ୍କୁ ଅନେକ ପ୍ରକାର ସୁବିଧା ଦିଆଯାଉଛି, ତାହା ଭାରତୀୟ ଜନତା ପାର୍ଟିକୁ ଭୟଭୀତ କରୁଛି ଏବଂ ନିଜର ଅକର୍ମଣ୍ୟତାକୁ ଲୁଚାଇବାକୁ ଯାଇକରି ସେମାନେ ଏପ୍ରକାର ଏକ ସୁଫଳ ଯୋଜନାକୁ ନିନ୍ଦିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଆମେ ଆଶା କରିବୁ ଏତେ ସଂକୀର୍ଣ୍ଣ ରାଜନୀତି ଏବଂ ନିମ୍ନମାନର ଚିନ୍ତାଧାରା ଭିତରେ ଭାରତୀୟ ଜନତା ପାର୍ଟି ନ ରହି ଯଦି ଚାଷୀମାନଙ୍କର ସତରେ ଇଚ୍ଛା ଚାହୁଁଛନ୍ତି, ଭଲ ଚାହୁଁଛନ୍ତି, ତାହେଲେ କାଳିଆ ଯୋଜନାକୁ ସମର୍ଥନ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯେଉଁମାନେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କି କଂଗ୍ରେସ ଦଳ ହୁଅନ୍ତୁ, ଗତ 18 ବର୍ଷ ମଧ୍ୟରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ସେମାନେ ସ୍ୱାଭାବିକ ଭାବରେ ମଇଦାନକୁ ଓହ୍ଲେଇକରି ତାଙ୍କ ପାଖ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରିବେ। କିନ୍ତୁ ବିଜୁ ଜନତା ଦଳ 18 ବର୍ଷ ହେଲା ପ୍ରତ୍ୟେକଟି ପୁରପଲ୍ଲୀରେ ଓଡ଼ିଶାର ଜନସାଧାରଣଙ୍କ ସହିତ ରହିଛି ଏବଂ ଯେହେତୁ ଆମେ ରହିଛୁ, ଆମକୁ ଯିବାର ଆବଶ୍ୟକତା ନାହିଁ। ଓଡ଼ିଶାର ଜନସାଧାରଣ ଆମକୁ ଜାଣିଛନ୍ତି ଏବଂ ଆମକୁ ସମର୍ଥନ କରିଆସିଛନ୍ତି। ଦେଖନ୍ତୁ, ତା ବିଷୟରେ ମୋ ପାଖରେ ବିଧିବଦ୍ଧ ସୂଚନା ନାହିଁ, କିନ୍ତୁ ଗୋଟାଏ ଜିନିଷ ମୁଁ କହି ରଖେ କି ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ ଭାବରେ ପ୍ରତ୍ୟେକଟି ବୃଥ୍, ପ୍ରତ୍ୟେକଟି ୱାର୍ଡ଼ରେ ଆମେ ଉପସ୍ଥିତ ଅଛୁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ପ୍ରକାରର ଲୋକାଭିମୁଖୀ କାର୍ଯ୍ୟ କରିଆସିଛନ୍ତି ରାଜ୍ୟ ସରକାର, ସେଟାକୁ କି ପ୍ରକାର ଭାବରେ ସଫଳ ରୂପାୟନ ଭାବରେ ପହଞ୍ଚି ପାରିବ ଲୋକଙ୍କ ପାଇଁ ଆମେ ଚେଷ୍ଟିତ ରହିଛୁ। ସୋ ଯେଉଁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ନିର୍ବାଚନୀ ମଇଦାନକୁ ଓହ୍ଲଉଛନ୍ତି, ସେମାନେ ନିର୍ବାଚନ ସର୍ବସ୍ୱ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆମେ ବିକାଶର ଯେଉଁ ବାର୍ତ୍ତା ନେଇଛୁ ଏବଂ ବିକାଶ ପହଞ୍ଚେଇଛୁ, ଆମେ ସେଇ ବିଷୟରେ ଚିନ୍ତିତ ଅଛୁ ଏବଂ ଚେଷ୍ଟିତ ରହିଛୁ। ଦେଖନ୍ତୁ, ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛନ୍ତି, ଅନେକ ଆଞ୍ଚଳିକ ଦଳ ଆଗକୁ ମଧ୍ୟ ଗଠନ ହେବେ, କିନ୍ତୁ ତା'ର ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିନାହିଁ, ଆଗକୁ ମଧ୍ୟ ପଡ଼ିବ ନାହିଁ। ଓଡ଼ିଶାର ଜନସାଧାରଣ ଜାଣନ୍ତି କି ପ୍ରକାର ଭାବରେ ଅନେକ ରାଜନୈତିକ ଦଳ ନିର୍ବାଚନ ପାଖାପାଖି ଆସନ୍ତି ଏବଂ ନିର୍ବାଚନ ପରେ ମଧ୍ୟ ଚାଲିଯାଆନ୍ତି, ଏହାର କୌଣସି ପ୍ରଭାବ ଓଡ଼ିଶା ରାଜନୀତି କିମ୍ବା ବିଜୁ ଜନତା ଦଳ ଉପରେ ପଡ଼ିବ ନାହିଁ। କଳ୍ପନା ଜଳ୍ପନା ଉପରେ ଉତ୍ତର ଦେବା ଜାଗାରେ ଯଦି ବାସ୍ତବିକ କୌଣସି ରୂପରେଖା ଆସେ, ତା ଉପରେ ଉତ୍ତର ଦେବାଟା ଉଚିତ ରହିବ, ଗୁଜବ ଉପରେ କାହିଁକି ଉତ୍ତର ଦେବା।